ମୟୂରଭଞ୍ଜ ଜିଲ୍ଲାର ସାମାଖୁଣ୍ଟା ଅଧୀନସ୍ଥ ଶତାବ୍ଦୀ ପୁରୁଣା ଡ୍ୟାମ୍ ହେଉଛି ବାଲିଡିଆ ଡ୍ୟାମ୍। 205 ବର୍ଗ କିଲୋମିଟର ଅଧିକ ପଳପଳା ନଦୀରେ ନିର୍ମିତ ଏହା ଏକ ଜଳସେଚନ ପ୍ରକଳ୍ପ। ସୂତ୍ରରୁ ପ୍ରକାଶ ଯେ 1912 ମସିହାରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଶାସନ ସମୟରେ ଏହି ପ୍ରକଳ୍ପର ଆରମ୍ଭ କରାଯାଇଥିଲା। ଏହି ବାଲିଡିଆ ଡ୍ୟାମ୍ଟି ବାରିପଦା ସହରଠାରୁ 28 କିଲୋମିଟର ଦୂରରେ ଅବସ୍ଥିତ। ଏହି ଡ୍ୟାମ୍ର ଉଚ୍ଚତା 7.21 ମିଟର ଓ ଏହାର ମୋଟେଇ 1.60 ମିଟର। ସେତେବେଳର ରାଜ୍ୟ ଇଞ୍ଜିନିୟର ଜାନଲ୍ଟ ମାର୍ଟିନଙ୍କ ଦ୍ୱାରା ନିର୍ମିତ ହୋଇଥିଲା ଏହି ଜଳସେଚନ ପ୍ରକଳ୍ପ। ଅନେକ ବର୍ଷ ଧରି ଏହି ଡ୍ୟାମ୍ 24ଟି କେନାଲ ମାଧ୍ୟମରେ 49ଟି ଗ୍ରାମର ଚାଷୀମାନଙ୍କୁ ଜଳ ଯୋଗାଇ ଆସୁଅଛି। ପ୍ରକୃତିର ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ବାଲିଡିଆ ଡ୍ୟାମ୍। ସମୟ ଅତିବାହିତ ହେବା ସହିତ ଏହି ବାଲିଡିଆ ଡ୍ୟାମ୍ ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇଅଛି। ଡ୍ୟାମ୍ର ସୌନ୍ଦର୍ଯ୍ୟ ଓ ଅତିବାହିତ ହେଉଥିବା ଜଳକୁ ଦେଖିବା ଲାଗି ଲୋକମାନେ ବହୁ ଦୂର ଦୂରାନ୍ତରୁ ଏଠାକୁ ଆସିଥାନ୍ତି। ବାରିପଦା ସହର ଅତି ନିକଟ ହୋଇଥିବାରୁ ଲୋକମାନେ ଅଧିକାଂଶ ସମୟରେ ଏଠାକୁ ପିକନିକ୍ କରିବା ପାଇଁ ଆସିଥାନ୍ତି। ବାଲିଡିଆ ଡ୍ୟାମ୍ ପାହାଡ଼ ଉପରେ ରହିଅଛି ଏକ ପୁରୁଣା ଫରେଷ୍ଟ କୋଠା, ଯାହା 1912 ମସିହାରେ ପଥର ନିର୍ମିତ ଏପରି ଏକ କୋଠା ଯାହା ଅତୀତ ବିଷୟରେ ବ୍ୟାଖ୍ୟା କରିଥାଏ। ଏହି କୋଠାକୁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବାଲିଡିଆ ବୁଲିବାକୁ ଆସୁଥିବା ସମୟରେ ରହି ଅନେକ କାର୍ଯ୍ୟ କରୁଥିଲେ। ଏହି କୋଠାରେ ଅନେକ ଓଡ଼ିଆ ଚଳଚ୍ଚିତ୍ର ମଧ୍ୟ ସୁଟିଂ କରାଯାଇଅଛି। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।